ନିକଟରେ ଗଜରାଜ। ଜଙ୍ଗଲ ଅଭାବରୁ ଜନବସତି ମୁହା ହାତୀ। ହାତୀ ମଣିଷ ଲଢ଼େଇରେ ଯାଉଛି ଉଭୟଙ୍କ ଜୀବନ। ଖୋର୍ଦ୍ଧା ଟାଙ୍ଗିରେଞ୍ଜ ପାଲଟିଛି ହାତୀଙ୍କ କବରସ୍ଥଳୀ। ଜଙ୍ଗଲ ନଷ୍ଟ ସହ ଖାଦ୍ୟ ଅଭାବରୁ ଏବେ ଜନବସତି ମୁହା ହୋଇଛନ୍ତି ହାତୀ। ଫଳରେ ହାତୀ ଆଉ ମଣିଷଙ୍କ ମଧ୍ୟରେ ଲାଗୁଛି ଲଢ଼େଇ। ଅନେକ ସମୟରେ ହାତୀ ଘର ଭାଙ୍ଗିବା ସହ ଫସଲ ନଷ୍ଟ କରୁଥିବା ବେଳେ ବିଭିନ୍ନ କାରଣରୁ ହାତୀଙ୍କ ମୃତ୍ୟୁ ମଧ୍ୟ ହେଉଛି। 2017ରୁ ଏବେ ସୁଦ୍ଧା ଟାଙ୍ଗି ରେଞ୍ଜରେ ମଲେଣି 10ଟି ହାତୀ। କେତେବେଳେ ବିଷକ୍ରିୟା ତ ଆଉ କେତେବେଳେ ବିଦ୍ୟୁତ ତାର ଲାଗି ଯାଉଛି ହାତୀଙ୍କ ଜୀବନ। ଜଙ୍ଗଲ ନଷ୍ଟ ଯୋଗୁଁ ନିଜର ବାସସ୍ଥାନ ହରାଇ ଏଭଳି ସଙ୍କଟରେ ପଡ଼ିଛି ଗଜରାଜ। ହାତୀ ଆଉ ମଣିଷର ଲଢ଼େଇ ଯେଉଁ ଚାଲିଛି ଏବଂ 7ଟି ହାତୀ ମଲେଣି, କିଛି ଲୋକ ମଧ୍ୟ ମୃତ୍ୟୁବରଣ କରେନି, ଏଥିପାଇଁ ଜଙ୍ଗଲ ବିଭାଗକୁ ଆମେ ସମ୍ପୂର୍ଣ୍ଣ ଦାୟୀ କରିବା। କାରଣ ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଜାଣିବା ଉଚିତ, ଯେହେତୁ ହାତୀମାନେ ଖାଦ୍ୟ ଖାଇବାକୁ ପାଉନାହାନ୍ତି, ସେମାନେ ଜନବସତି ମୁହାଁ ହେଉଛନ୍ତି। ଆମେ ଜଙ୍ଗଲ ନଷ୍ଟ କରୁଛେ, ଜଙ୍ଗଲ ପରିବେଶ ବର୍ତ୍ତମାନ କ୍ଷୟ ହେଉଛି, ବୃଦ୍ଧି ହେବାର ନାମଗନ୍ଧ ଧରାଯାଉ ନାହିଁ। ଯଦିଓ ଡିପାର୍ଟମେଣ୍ଟ ସରକାରଙ୍କ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି, ସେ କାର୍ଯ୍ୟର ସୁଚାରୁ ରୂପେ ହ୍ୟାଣ୍ଡେଲ୍ କରାଯାଇପାରୁନି, ଯାହାଫଳରେ ଜୀବଜନ୍ତୁ ତାଙ୍କର ଆବାସସ୍ଥଳୀ ଛାଡ଼ି ପରିବେଶ ଭିତରକୁ ବା ଜନବସତି ଭିତରକୁ ପଶି ଆସୁଛନ୍ତି। ଅନ୍ୟପଟେ ହାତୀ ଉପଦ୍ରବ ଯୋଗୁଁ ତଳିତଳିତ ହେଲେଣି ଚାଷୀ। ଫସଲ ନଷ୍ଟ ସହ ହାତୀ ଆକ୍ରମଣରେ ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଛି। ହାତୀଙ୍କ ଠାରୁ ଲୋକଙ୍କୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ବେଳେ ହାତୀଙ୍କ ଜୀବନ ବଞ୍ଚାଇବାରେ ମଧ୍ୟ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବିଭାଗ। ଏ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହ ଗାଁ ନିକଟରେ ଟ୍ରେଞ୍ଚ ଖୋଳିବାକୁ ଦାବି ହୋଇଛି। ସେପଟେ ହାତୀଙ୍କ ପାଇଁ କେମିତି ଜଙ୍ଗଲ ବୃଦ୍ଧି ହୋଇପାରିବ ସେ ନେଇ ମଧ୍ୟ ଦୃଷ୍ଟି ଦେବାକୁ ମତ ଦେଇଛନ୍ତି ପରିବେଶବିତ୍। ଯେଉଁ ଚାଷୀମାନେ ବର୍ତ୍ତମାନ ବର୍ଷ ସାରା ନିଜର ଫସଲକୁ ଅପେକ୍ଷା କରନ୍ତି, ନିଜର ଜୀବନ ଜୀବିକାକୁ ନିର୍ବାହ କରିବା ପାଇଁ, ସେ ଫସଲ ତାଙ୍କର ହାତୀ ଯେଉଁଭଳି ଭାବ ନଷ୍ଟ କରୁଛି, ତା'ର କ୍ଷତିପୂରଣ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ରେ ମିଳୁନାହିଁ। ଆଉ ରହିଲା, ଏଠି ତ ସାଧାରଣ ଲୋକ ଅସୁରକ୍ଷିତ, ହାତୀ କଥା ବୁଝେ କି? ଯଦି ହାତୀମାନେ ଏଠି ରହୁଛନ୍ତି ତାହେଲେ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ଗଛପତ୍ର ଲଗାଇବା ଏବଂ ପାଣିର ବ୍ୟବସ୍ଥା ପାଇଁ ପୋଖରୀ କରିବା ସହିତ, ଯଦି ତା ଚାରିପଟେ ତାକୁ ଟ୍ରେଞ୍ଚ ଖୋଳାଯାଇକି ତାଙ୍କୁ ତାରି ଭିତରେ ରଖାଯିବ, ହାତୀମାନେ ସୁରକ୍ଷିତ ରହିବେ, ଧନଜୀବନ ସୁରକ୍ଷିତ ରହିବ। ଅଳ୍ପ ଦିନ ଭିତରେ, ଏବେ 2-3 ବର୍ଷ ଭିତରେ ଟାଙ୍ଗିରେ ଆଜ୍ଞା 10ଟି ହାତୀ ମରିଲାଣି। ତେଣୁ 10ଟି ହାତୀ ଆମ ଜଙ୍ଗଲରେ ବଢ଼ିବାକୁ ହେଲେ କେତେ ଦିନ ଲାଗିବ? ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ତାଙ୍କୁ ବଡ଼ ବଡ଼ ଜଙ୍ଗଲକୁ ନିଆଯାଉ, ତାଙ୍କୁ ଯେଉଁଠି ବି ଅଛନ୍ତି ଡ୍ରେନେଜ୍ର ବ୍ୟବସ୍ଥା ହେଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୁହାଯାଉ ତା'ର ଯେଉଁ 33 କେଭି ତାର ହରା, ସେ ତାର ହରା ଯେମିତି 25-30 ଫୁଟ ଉଚ୍ଚତାରେ ରହିବ। ଆଉ ହାତୀ ଯେଉଁ ଗ୍ରାମ ଅଞ୍ଚଳରେ ରହିଛି ତାକୁ କର୍ମଚାରୀ, ବିଶେଷ କରି କର୍ମଚାରୀ ନିଯୁକ୍ତି କରନ୍ତୁ। ଏବେଠୁ ଯଦି ହାତୀ ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆ ନଯାଏ ତେବେ ରାଜ୍ୟରୁ ହାତୀ ବଂଶ ସମ୍ପୂର୍ଣ୍ଣ ଲୋପ ପାଇବାର ଆଶଙ୍କା ମଧ୍ୟ ରହିଛି। ଏଠାରେ ଦେଖିବାର ବାକି ରହିଲା ବନ ବିଭାଗ କିଭଳି ଭାବରେ ହାତୀମାନଙ୍କୁ ସୁରକ୍ଷା ଦେଉଛି, ଧନ ଜୀବନ ସୁରକ୍ଷିତ ରହିପାରୁଛି, ତା ଉପରେ ରହିବ ଆମର ନଜର। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁ, ଅର୍ଗସ ନ୍ୟୁଜ୍।